ଭିଜିଲାନ୍ସ ଜାଲରେ ଏଏସ୍ଆଇ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ମହିଳା ପୋଲିସ। ସୂଚନା ଅନୁଯାୟୀ ବାଲିପଡ଼ଣା ଥାନା ଅନ୍ତର୍ଗତ କଣ୍ଟାପଡ଼ା ଗ୍ରାମର 2020 ମସିହାରେ ଏକ ମାରପିଟ୍ କେସ୍ର ରଫାଦଫା କରିବା ପାଇଁ ନୃସିଂହ ସେନାପତିଙ୍କ ଠାରୁ ଏଏସ୍ଆଇ ମ୍ୟାଡାମ 5000 ଟଙ୍କା ମାଗିଥିଲେ। ହେଲେ ଆଜି ଟଙ୍କା ନେଣ ଦେଣ କରିବା ବେଳେ ଭିଜିଲାନ୍ସ ଜାଲରେ ଫସିଥିଲେ। ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଅମିତା ତ୍ରିପାଠୀ ଇନ୍ସପେକ୍ଟର ମଦନ ମୋହନ ପ୍ରଧାନଙ୍କ ସହ 8 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ତେବେ ଏଏସ୍ଆଇ ଶ୍ରୀମତୀ ପାଇକ ରାୟ 2018 ପୋଲିସରେ ଯୋଗ ଦେଇଥିବା ବେଳେ 2021 ଅଧିକ କେସ୍ ସମାଧାନକୁ ନେଇ ପୋଲିସ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ବାଲିପଡ଼ାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।